तो सांग मैंने आज जागर मंदिर तो ये पलि आसली तो ए खाइबा माने तो खाती तो पना कर पीवा पड़ो तो मुझे आनी देखुची आमर ये रहा दही चीनी कदली आउ सेव आ तो किसी करानी छेना तो मिललानी तो पना कर फास्ट थोईद आम थाली टाणी ट्रेटे पना कर पीक रात शई पड़े सका देखिया कौन सब हो गला अंगूर कदली सब तो धोया दरकार ना सेवटा धोईदे ठाकुर दर्शन भी बढ़िया है बढ़िया दर्शन गोटे है सब धोईकी एठी बाहर करदे कि माने छेना खोजिली गोटे 3-4टा दुकान बुली गली कि छेना मिललानी पना कर पीया को छेना खोजी खोजी मिललानी 4टा दुकान लास्ट शेष दही धरिकी आसली बाध्य होगी छेना के पकेले मीठा अंगूरटा चाखी आनी जे खाई गोटे देखा अंगूरटा खाई देखा बढ़िया अंगूरटा खट्टा जिनस खाई पारि मीठा बेले मस्त लगे केला तो खाई ना 250 अंगूर आनी ढेर दही चीनी कदली सबको पना कर पीला मस्त लगे छुट्टा कर कहा
ଆସିଗଲା ଆମ ଚାକୁ। ଏବେ ଆମେ ପଣା ପାଇଁ ରେଡ଼ି କରିବା। ପାଣିଟା ଉଚାରିଦେବା। କାଲି ବି ସେକେଣ୍ଡ ଡ୍ୟୁଟି ଅଛି। ପ୍ରସ୍ତୁତ କରିବା। ପଣା ମସ୍ତ ଲାଗୁଛି। ଖାଇବ? ଏମିତି ମିଠା ଅଙ୍ଗୁର ଆଣିଲେ ପଇସା ଦେଇ ବାଧିବନି। ଗୋଟେ ଗୋଟେ ଅଙ୍ଗୁର ଅଛି ଚାମ୍ବିଳା, ଖାଇ ହିଁ ହବନି। ଏ ତ କିଲୋ 50 ଟଙ୍କା ନେବ। ସେଇ ଯେଉଁ ଖଟା ଇଏଗୁଡ଼ା ଅଙ୍ଗୁରଗୁଡ଼ା ମାନେ ବାଧିବ। ଏମିତି ଅଙ୍ଗୁର 200-300 ଦେଇ ଆଣିଲେ ବାଧିବନି। ମିଠା ମାନେ ଜବରଦସ୍ତ। ମାନେ କିଲୋ ଖାଇଦେବେ। ମସ୍ତ ହେଇଛି। ହଉ ଆମେ ପଣା ତିଆରି କରିବା। କଦଳୀ ଆଉ ଛଡ଼େଇବା। ସବୁ ତ କଦଳୀ ମାନେ 2, 4, 5, 6ଟା କଦଳୀ 30 ଟଙ୍କା। ତିନିଟା କଦଳୀ ହେଇଛି। ରାତିରେ ଦିନଯାକ ଉପାସ, କିଛି ନ ଖାଇଲେ ହବନି ବୋଲି ବାଧ୍ୟରେ ଖାଇବା କଥା। ହଁ ଯଥେଷ୍ଟ। ଛୁରୀର ଦାଢ଼ ଅଛି, ଡର ଲାଗୁଛି। କାଟିଦେବା। ଗୁଣ୍ଡେଇ କାଟିକି ପକେଇ ପଣା କରିଦେବା, ମସ୍ତ ଲାଗିବ। ହଉ ଆମେ କାଟିବା ଭିତରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ତା ଭିତରେ ମୁଁ କାଟି ଦେଉଛି। ଏଥର ଡେଲି ବ୍ଲଗ୍ ଭିଡ଼ିଓ ଆସିବ ମୋର, ଆପଣ ଡେଲି ଦେଖିବାକୁ ପାଇବେ। ଢେର ସାରା ମଜାମସ୍ତି କରିବା, ଢେର ସାରା ସେଉଟା ମିଠା ଚାଖିନେ ଚାଖ, ମସ୍ତ ଅଛି।
चलो हम सब काटिक आगे रेडी करदा सब। जस्ट टाइम पास कर दही जस्ट पानी मिसेदा रेडी हो सब तो दही द्वारा विटामिन जो बस ग्राइंडर था ग्राइंडर करदे ग्राइंडर करदे भल था किए तो यात्रा को एमती करदे बढ़िया सब चक्कर द्वारा बर्तन पाग आउ तो किसी मिललानी जहाँ मिली धरिक आई पाग रेडी अच्छु सब तो चाल जमीती भोकुआ पाख मारनी जेहेतु बाहर रोचु निजे तो कर खाए जमी आमती कहीं ना हाँ तो खाଇବା किसी मैंने व्यवस्था करदे कौन राज्य आगर आ तो किसी खाई हेनी चीनी पकड़ा
ଗୋଟେ ତିନିଟା ଏବେ ଆମ ପ୍ରସ୍ତୁତ ହେଇଗଲା ପଣା। ସବୁବେଳେ ଚିହ୍ନିକା ପଇଲାଣି ପିମ୍ପୁଡ଼ି ହବ ଆଇନ ତାଟୁ କରିବେ। ହେ ପାଣି ହେଇଗଲା। ଆପଣମାନେ କୁହନ୍ତୁ କେମିତି ହେଇଛି। ଏ ଆମର ପଣା ହେଇଗଲା ପ୍ରସ୍ତୁତ। ଏବେ ଆମେ ପିଇବା। ଦେଖନ୍ତୁ ରେଡ଼ି ପ୍ରସ୍ତୁତ। ତାକୁ ଦେବା ଘାଣ୍ଟି ଦେବା। ଦେଖନ୍ତୁ ବହୁତ ବହଳା ହେଇଗଲା। ପାଣି ଟିକେ ମିଶେଇଦେବା। ବେଶୀ ବହଳା ହେଇଗଲା। ଏଠି ଆମ ଜଣେ ବଡ଼ ଭାଇ ବି ରଖା ହେଇଗଲା ଢେରେ। मस्त ହେଇଛି।
ଆକୁ ପିଇଦେଲେ ଆଉ ଖାଇବା ଦେବେ। ଏସବୁ ଖାଇବା ଠିକ୍ ନୁହଁ। ଭୋକ ପାଖ ମାରିବନି ଆଉ। ଆମର କେତେ 9ଟା 59 10ଟା ବାଜିଲା। ଟିରଲା ଭାଇ ନା ତାପରେ କାଲି ପିଇବେ। ମାନେ ସେଗୁଡ଼ା ଚୋବେଇ ଖାଇବା ମୋତେ ଚୋପା ନ ଛଡ଼େଇ ଖାଇଲେ ଭଲ ଲାଗେନି, ଅବାଗିଆ ଲାଗେ। रेडी ଆମ ତ ପଣା ସରିଗଲା, ଜାଗର ବି ଶେଷ ରାତି, ଶେଷ ଜାଗର। ତ ଆପଣମାନେ ଯେଉଁମାନେ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ବି କହୁଛି ବର୍ତ୍ତମାନ ରେଗୁଲାର ଭିଡ଼ିଓ ଆସିବ। ବ୍ୟାଚଲର ଲାଇଫ୍ ବାହାରେ ରହୁଛୁ, ତ ଆପଣମାନଙ୍କ ଭଲ ପାଇବା ଯଦି ଆସିଲା ତେଣୁ ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆପଣଙ୍କ ପାଇଁ। ଏବେ ରହୁଛି, ନମସ୍କାର।